ଠିପି ବନ୍ଦ ବିଦେଶୀ ମଦ ଦୋକାନୀଙ୍କ ମନମାନି ନିଦା ବିଷ୍ଣୁ ସାଜିଛି ବିଭାଗୀୟ ଅଧିକାରୀ। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ଠିପି ବନ୍ଦ ମଦ ଦୋକାନୀଙ୍କ ଚାଲିଛି ମନମୁଖୀ ବେପାର। ଧାର୍ଯ୍ୟ ମୂଲ୍ୟଠୁ ମନ ଇଚ୍ଛା ଟଙ୍କା ନେଉଛନ୍ତି ଗ୍ରାହକଙ୍କ ଠାରୁ, ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି। ଏମିତିକି ବିଲ୍ ପାଇଁ କିଏ ଯଦି ଯୁକ୍ତିତର୍କ କଲା ତାହେଲେ ବାଡ଼େଇବା ପାଇଁ ମଧ୍ୟ ପଛାଉ ନାହାନ୍ତି। ଯୋଡ଼ା ବଡ଼ବିଲିର ଅବକାରୀ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଚଢ଼ାଇଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ମଦ ବିକ୍ରି ସମୟରେ ଗ୍ରାହକଙ୍କୁ ମଦରେ ଥିବା ବାରକୋଡ୍ ସ୍କାନ୍ କରି ବିଲ୍ ଦେଲେ ଯାଇ ଟଙ୍କା ନେବାର ପ୍ରବଧାନ ଥିଲେ ମଧ୍ୟ କୌଣସି ମଦ ଦୋକାନୀ ଏହା ପାଳନ କରୁନାହାନ୍ତି। ଯେଉଁମାନେ ନିୟମ ଖିଲାପି କରିବେ ସେମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବା ସହ ବାରମ୍ବାର ଅଭିଯୋଗ ହେଲେ ଦୋକାନକୁ ସମ୍ପୂର୍ଣ୍ଣ ସିଲ୍ କରିବାର ନିୟମ ରହିଛି। କିନ୍ତୁ ଏଠି ଅବକାରୀ ବିଭାଗ ନିଦା ବିଷ୍ଣୁ ସାଜିଥିବା ବେଳେ ମଦ ଦୋକାନୀ କୌଣସି ନିୟମ ପାଳନ କରୁନଥିବା ଅଭିଯୋଗ ହେଉଛି। ବିଲ୍ କିଲେ କ୍ୟା ବୋଲା ବିଲ୍ ନହିଁ ହୋଗା ମୋବାଇଲ ବିଲ୍ କିଲେ କ୍ୟା ବୋଲା ବିଲ୍ ନହିଁ ହୋଗା ହାଁ ମୋବାଇଲ ନିଚେ କର କା। କେନ୍ଦୁଝରରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ ପ୍ଲସ।